ପ୍ରେଜ୍ ଦ ଲର୍ଡ ଏଭ୍ରିୱାନ୍। ଆଜି ମୁଁ ଦେଖେଇବି ମୁଁ ଯେଉଁ ହୋଟେଲରେ ରହୁଛି ସେଇ ହୋଟେଲର ଭିତର ରୁମ୍ ଯାକ ଆଉ କେମିତି ଦେଖାଯାଉଛି। ଏ ରୁମ୍ ସମ୍ପୂର୍ଣ୍ଣ ଗୋଲ୍ଡେନ୍ ରୁମ୍। ଆସନ୍ତୁ ଆମେ ଦେଖିବା। ଡିୟର୍ ଫ୍ରେଣ୍ଡସ୍, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେବଳ ଦୁବାଇ ନାହିଁ, ପ୍ରଭୁ ଯଦି ଚାହିଁବେ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ମୁଁ ଏପରି ଭିଡ଼ିଓ ବନେଇକି ଆପଣମାନଙ୍କୁ ସବୁ ଦେଖେଇ ପାରିବି। ଦେଖନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯଦ୍ୱାରା ମୁଁ ଯେଉଁ ଭିଡ଼ିଓ ବନେଇବି ସେଇ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଉ ରୁମ୍ ଭିତରେ ଦେଖିବା ସବୁ। ଏଇଠି ଉପରେ ଅଛି ମେଟ୍ରୋ। So after some time I'll go to there for seeing the metro station. बढ़िया पताका ଲାଗିଛି ଦେଖ। ଏଇଟା ଗୋଟେ ଭଲ ବିଲ୍ଡିଂ, ବଢ଼ିଆ ବିଲ୍ଡିଂ। ମୁଁ ଯେଉଁ ହୋଟେଲରେ ରହୁଛି ସେଇଟା ଏବେ ମୁଁ ଯାଉଛି, ଦେଖୁଥିବେ ମୁଁ କେଉଁଠି ରହୁଛି ଭଲରେ ଦେଖେଇବି। ଆଉ କବାଟ ଖୋଲିବା ପାଇଁ ଗୋଟେ କାର୍ଡ଼ ଦେଇଛନ୍ତି। ଥାର୍ଟି 1 ଫ୍ଲୋର, ରୁମ୍ ନମ୍ବର 1। এইটা হচ্ছে সেটা কার্ড। এ ভিতরে গোটে কার্ড আছে। এইটি এটা জস্ট এইঠে সেন্সর লাগিছে। এমতি বিনা টচ করিকি যদি খোলা ହେବ এটা ଖୋଲିବ ନାହିଁ। সো we need to touch this one. গ্রিন ব্রাউন লাগলা, খুলে দেবা। চলো, this is my room. Close. এটা হচ্ছে কিচেন। এটা হচ্ছে দুবাইর 2 সিজন হোটেল। বঢ়িয়া পানি ଅଛି, টিভি ଅଛି, ଲାଇଟ୍ ବହୁତ ସୁନ୍ଦର। 4 ଜଣଙ୍କ ପାଇଁ ସବୁ ଅଛି। ଆପଣମାନେ ଦେଖିବେ ଏଇଠି ଆଇରନ୍ ଅଛି। ଏଇଟା ଗୋଟେ ଲାଇଟ୍ ଅଛି, ଲଗା ହେଇନାହିଁ, ପରେ ସନ୍ଧ୍ୟାରେ ଲଗା ହେବ। ଏଠି ବଢ଼ିଆ ଜାଗା ଅଛି ଆଉ ଗ୍ଲାସ୍ ଜରିଆରେ ଆପଣ ଦେଖିପାରିବେ। ସେଠି ବାଲକୋନି ଅଛି। ଏଇଟା ମୁଁ ଆପଣଙ୍କୁ ହୋଟେଲ ଭିତରର ଚିତ୍ର ଦେଖାଉଛି। ଏଇଠି ଯଦି କିଏ ପଢ଼ିବେ ତାହେଲେ ଲାଇଟ୍ ଅନ୍ କରି ପଢ଼ିପାରିବେ। ଏଇଟା ଆଉ ସିଆଡ଼େ ହେଉଛି ଛୋଟ ଛୋଟ ଲାଇଟ୍ ଲାଗିଛି। ଏଇଟା ଏସି ପାଇଁ, ଏଇଟା ଫାୟାର, ଏଇଟା ଲାଇଟ୍। ଏଇଟା ଗୋଟେ ଟଏଲେଟ୍। ଏଇଟା ମୋର ସାଙ୍ଗ ଜଣେ ରହୁଛି। ହାଇ ବ୍ରୋ, what you doing? Oh, you are inside, huh? ହଁ ହଁ। ଏଇଟା ଦେଖ, ଏଇଟା ଗୋଟେ ହୋଟେଲରେ ଏଇଟା ବଢ଼ିଆ ଅଛି। ଆଉ ଦେଖୁଥିବେ, this is my bed. वाह, এটা হচ্ছে ମୋର ବେଡରୁମ୍। 2ଟା ବେଡ୍, କିନ୍ତୁ ମୁଁ ଜଣେ ରହୁଛି। ଲାଇଟ୍ ଲାଗିଛି, ଗ୍ଲାସ୍ ଲାଗିଛି, ଚେୟାର, ଡଷ୍ଟବିନ୍, ଯାହା ଚାହିଁବେ ଅଛି ଏଇଠି। ଇଆଡ଼େ ଆଉ ଲାଟ୍ରିନ୍ ମଧ୍ୟ ଦେଖେଇବି ଆପଣଙ୍କୁ। ଟଏଲେଟ୍, ବେସିନ୍, ସବୁ A to Z ମିଳିବ ଏଠି। ଆଉ ଏଟାର ଲାଇଟ୍ ଅନ୍ କରିବା, ଦେଖିଲେ ଆପଣ। ଦେଖିଲେ
Wow. This is tissue ଗୋଟେ ଫୋନ୍ ମଧ୍ୟ ଅଛି ଲାଟ୍ରିନ୍ରେ। ଆଉ ସବୁ ଦେଖେଇବି ମୁଁ ଆପଣଙ୍କୁ ଟାୱାଲ ଯାକ ଆମ ପାଇଁ। ଏଇଟା ହେଉଛି ସୁଇମିଂ ପୁଲ୍, ଛୋଟିଆ ସୁଇମିଂ ପୁଲ୍। ସେଇଟା ବନ୍ଦ କରିଦେଲେ ପାଣି ପକେଇଦେବ। ଏଇଟା ହେଉଛି ଟ୍ୟାପ୍, ସମ୍ପୁ ଅଛି। ଆଉ ସେଇଟା କାଢ଼ିକି ମଧ୍ୟ ଗାଧେଇ ହେବ ସେ ପାଇପ୍ଟା। ଭେଣ୍ଟିଲେଟର ଅଛି। ଆଉ ଦେଖନ୍ତୁ ଏଇଟା ଦେଇଛନ୍ତି, ଏଇଟା ୟୁଜ୍ କରିପାରିବେ। ହ୍ୟାଙ୍ଗର, ଏଠି ଅନ୍ୟାନ୍ୟ ଜିନିଷ ରଖିପାରିବେ। ଦେଖନ୍ତୁ ଏଇଟା ଦେଖିଲେ This is Dubai. କିଏ ଏଇଟା ଦେଖନ୍ତୁ, ଜଷ୍ଟ ଲାଇଟ୍ ଅନ୍ କରୁଛି। ଏଇଟା କିଏ ଦେଖନ୍ତୁ, ଭଲରେ ଦେଖନ୍ତୁ। Mr. Omiyo Jyoti Digal from Odisha, Kandhamal. Very beautiful light is there. TV is there. Everything you can find here. See here, on land phone is there. If any emergency you need, you can call to the reception. What did this see? I want to show you outside of this building. So see, every time 24 hours vehicles are going here. 24 hours not stopping. This is Two Seasons hotel, that is metro going. You can see many buildings are there. I'll show you. See the buildings, see, I like this so much. This is front building, same building only, but that side of this building. This is 40th star building. See, their swimming pool is there, can see, and here one net is there. This is swimming pool, this is, and that beds, chairs are there. This is net. If anyone will jump, that net will be helping for protecting. I want to show you again that vehicles are coming. See how interesting looking like from here. See, very beautiful Dubai. I like. Thank you for watching. Without coming also, you can see from sitting in home. जो भी आप कर रहे हैं